ଗଳ୍ପ ସମୁଦ୍ରର ଆଖି ବରଫର ପାହାଡ଼। ଲେଖିକା ପ୍ରତିଭା ରାୟ। ମୁଁ ପାଠ କରୁଛି ଶାନ୍ତନୁ ତ୍ରିପାଠୀ। ସେ ଜାଣିଥିଲା ଜୀବନଟା ଗୋଟାଏ ସମୁଦ୍ର, ଆଶାର ସମୁଦ୍ର, ନିରାଶାର ସମୁଦ୍ର, ବ୍ୟଥା ଆଉ ଲୁହର ସମୁଦ୍ର। ସମୁଦ୍ର କୂଳିଆ ନିଛାଟିଆ ଥାନର ଝଙ୍କାଳିଆ ଗଛ ଡାଳରେ ତାର କାଠିକୁଟାର ନୀଡ଼ଟିଏ। ସାଥୀ ସହ ଉଡ଼ି ଆସି ଯେଉଁଦିନ ସେ ସମୁଦ୍ର କୂଳ ଗଛ ଡାଳରେ ନୀଡ଼ ରଚିଲା, ଭାବିଥିଲା ସମୁଦ୍ର ହେଉଛି ଜୀବନ ମରଣ ସୁଖ ଦୁଃଖର ଶେଷ ସୀମା। ସାନ ପକ୍ଷୀଟିଏ ଟୁଳୁଟଳ ନରମ, ସାନ ସାନ ନୀଳ ସ୍ୱପ୍ନର ଆଖି ଦୁଇଟି। ସେଇ ଛୋଟିଆ ଆଖି ଡୋଳାରେ ସମୁଦ୍ରକୁ ଚାହିଁ ଚାହିଁ ସେ ନିଜେ କେବେ ସମୁଦ୍ର ପାଲଟିଗଲା ତାକୁ ଜଣା ନାହିଁ। କେତେ ହସ କାନ୍ଦ, ଆଶା ନିରାଶା, ଦୁଃଖ ସୁଖ, ପାଇବା ହରାଇବା ତାର ସମୁଦ୍ର ମନର ଅତଳରେ ଚାପି ହୋଇଗଲା। ବାହାରକୁ ସେ ଦିଶୁଥିଲା ଠିକ୍ ସମୁଦ୍ର ଭଳି ଭରପୁର, ଜୁଆରିଆ ଆଉ ଗଭୀର। ନିଜ ବାହାର ରୂପକୁ ସତ ମଣି ସେ ନିଜକୁ କେତେ ଫାଙ୍କି ମାରିଲା, ନିଜ ପାଖରେ ନିଜେ କେତେ ଅଭିନୟ କଲା, ଆଉ ଭାବୁଥିଲା ସମୁଦ୍ରକୁ ବାଦ ଦେଲେ ପୃଥିବୀ ବୋଲି କିଛି ନାହିଁ। ଟିକି ଚଢ଼େଇ ଦିନେ ଖୁବ୍ ଗୀତ ଗାଉଥିଲା। ତାର ନରମ କୋମଳ ଡେଣା ଝାଡ଼ି ଝାଡ଼ି ଆକାଶର ସୀମା ଛୁଇଁ ଯିବାର ସ୍ୱପ୍ନରେ ସେ ପ୍ରାଣର ସଙ୍ଗୀତ ଝରାଉଥିଲା। ଆଜିକାଲି ସେ ଆଉ ଗୀତ ଗାଏ ନାହିଁ, କଥା କହେ ନାହିଁ। ତାର ସଙ୍ଗୀତ, ତାର ସ୍ୱର ଏବଂ ତାର ସ୍ୱପ୍ନ ସମୁଦ୍ରର ଘନଘୋର ଗର୍ଜନ ଭିତରେ ଶବ୍ଦହୀନ ହୋଇଯାଇଛି। ସେ ବୁଝିଛି ଜୀ ରହିବା ପାଇଁ ସଙ୍ଗୀତ, ସ୍ୱପ୍ନ, ସ୍ୱର ଓ ଶବ୍ଦର ଆବଶ୍ୟକତା ନାହିଁ। ଏବେ ସେ ଶବ୍ଦହୀନ ସଚଳ ମୁହୂର୍ତ୍ତଟିଏ। ଆକାଶ, ପବନ, ଫୁଲ, ପ୍ରଜାପତି ଆଉ ସମୁଦ୍ର ଏକ ସ୍ୱରରେ କହନ୍ତି। ଟିକି ଚଢ଼େଇର ଦୁଃଖ କ'ଣ, ଅଭାବ କ'ଣ? ସେ ନିଜେ ବି ଭାବେ, ସତରେ ତାର ଦୁଃଖ କ'ଣ, ଅଭାବ କ'ଣ? ତାର ସାଥୀଟିଏ ଅଛି ଗୋଟିଏ ମଜବୁତ କାଠିକୁଟାର ନୀଡ଼। ନୀଡ଼ରେ ସାନ ସାନ ପକ୍ଷୀ ଶାବକ ଧୀରେ ଧୀରେ ବଡ଼ ହେଉଛନ୍ତି। ଦିନ କେଇଟାରେ ପର ଝାଡ଼ି ନୀଳ ଆକାଶ ସୀମା ଛୁଇଁ ସେମାନେ ଉଡ଼ିଯିବେ। ତାର ସାଥୀ ଆହାର ସାଉଁଟି ଆଣେ, କାଠିକୁଟା ଚଞ୍ଚୁରେ ଧରି ଆପଣା ନୀଡ଼କୁ ମଜବୁତ କରୁଥାଏ। ତାର ଖାଇବାରେ ଅଭାବ ନାହିଁ, ରହିବାର ଅଭାବ ନାହିଁ, ଜୀଇବାରେ ଅଭାବ ନାହିଁ। ସାନ ପକ୍ଷୀଟି ସବୁ ଥିବା ଭିତରେ ଦିନେ ଦିନେ ନିଜ ଅଜଣାତରେ ଉଦାସ ହୋଇଯାଏ। ସାଥୀ ପକ୍ଷୀଟି ତାର ଉଦାସ ଆଖିକୁ ଚାହିଁ ପଚାରେ, କ'ଣ ତୋର ଅଭାବ? ଧାନ, ଚାଉଳ, ଘର ଦ୍ୱାର, ପିଲାଛୁଆ? ସାନ ପକ୍ଷୀଟି କ'ଣ କହିବ ଭାବିଲା ବେଳକୁ ସାଥୀ ପକ୍ଷୀଟି ତାର ଚଞ୍ଚୁରେ ଚଞ୍ଚୁ ରଖି ତାର ହୃଦୟର ସ୍ୱରକୁ ଚାପି ଦିଏ, କହେ, ତୋର କିଛି ଅଭାବ ନାହିଁ, ତୋର ଘରେ ଖାଇବାକୁ ଦାନା ଅଛି। ଖାଇବା ଜୀବନ ନୁହେଁ। ତୋ ଘରେ ଶୋଇବାକୁ ଥାନ ଅଛି। ଶୋଇବା ଜୀବନ ନୁହେଁ। ତୋର ଧନ ଜନ ଗୋପଲକ୍ଷ୍ମୀ? ଧନ ଜନ ଜୀବନ ନୁହେଁ। ତୋର ଜୀବାରେ ଅଭାବ ନାହିଁ, ଜୀବା ଜୀବନ ନୁହେଁ। ତେବେ ଜୀବନ କ'ଣ? ଟିକି ଚଢ଼େଇ ଜୀବନ ଖୋଜୁଥିଲା, ହେଲେ ଜୀବା ଭିତରେ ଜୀବନ କାହିଁ? ଦିନେ ଉଦାସ ମଧ୍ୟାହ୍ନରେ ଟିକି ଚଢ଼େଇ ଦେଖିଲା ସମୁଦ୍ର ଭିତରେ ବରଫର ପାହାଡ଼ ଭାସୁଛି। ମଧ୍ୟାହ୍ନ ଖରାରେ ଚିକ୍ ଚିକ୍ ଭସା ମେଘର ଛାଇ ପଡ଼ିଛି ସମୁଦ୍ରରେ, ଆଉ ବରଫର ପାହାଡ଼ ଭଳି ଦିଶୁଛି ନୀଳ ଜଳ ଭିତରେ, ଶୁଭ୍ର ମନୋରମ। ଟିକି ଚଢ଼େଇ ହଜିଗଲା ପାହାଡ଼ର କଳ୍ପନାରେ, ବରଫର ସ୍ୱପ୍ନରେ। ସ୍ୱପ୍ନ ଆଉ କଳ୍ପନା ଭିତରେ ଶୁଣିଲା ତା ନାଁ ଧରି କେହି ଡାକୁଛି, ତା ନାଁ ଧରି ଗୀତ ଗାଉଛି। ଆତ୍ମାର ଆହ୍ୱାନରେ ଟିକି ଚଢ଼େଇ ଆତୁର ହେଲା। ଭାବିଲା, ବରଫର ପାହାଡ଼ ଭିତରେ ଜୀବନ ମିଳିଯିବ କି? ସ୍ୱପ୍ନ ଦିଶିଯିବ କି? ଜୀବନର ଅନ୍ୱେଷଣରେ ଟିକି ଚଢ଼େଇ ସମୁଦ୍ରର ସୁନୀଳ ସୀମା ଛାଡ଼ି ବରଫର ଆକାଶକୁ ଉଡ଼ିଗଲା। ଏକା ଏକା ନିର୍ଭୟ ନିଶଙ୍କ ହୋଇ କାହିଁ କେତେ ଦୂର ସେ ଉଡ଼ିଗଲା ତାର ହିସାବ ନାହିଁ। ସ୍ୱପ୍ନରେ ବାଟ ସରିଗଲା, କଳ୍ପନାରେ କ୍ଳାନ୍ତି ହଜିଗଲା। ସେ ଯାଇ ପହଞ୍ଚିଲା ହିମାଳୟ ପର୍ବତମାଳାର ଗୋଟିଏ ତୁଷାରିତ ସ୍ୱଚ୍ଛ ଶୁଭ୍ର ବିଶାଳ ପର୍ବତର ପାଦଦେଶରେ। ସମୁଦ୍ରର ପର୍ବତ ପ୍ରମାଣ ଆଉ ଝୁରୁ ଝୁରୁ ଭାଙ୍ଗି ପଡ଼ୁଥିବା ଉତ୍ତଙ୍ଗ ଲହରୀର ଫେନିଳ ଜଳକଣାକୁ ଦେଖି ବରଫର ପାହାଡ଼କୁ ମନେ ମନେ ହୃଦୟ ପଟରେ କେତେ ମନୋରମ କରି ଟିକି ଚଢ଼େଇ ଆଙ୍କିଥିଲା। ଆଜି ସତକୁ ସତ ବରଫର ପାହାଡ଼କୁ ଦେଖି ଭାବିଲା, ତାର କଳ୍ପନା ଠାରୁ ବାସ୍ତବତା କେତେ ସୁନ୍ଦର, କେତେ ବିଶାଳ, ମହାନ ଆଉ ଆକାଶସ୍ପର୍ଶୀ। ଅଚାନକ ଟିକି ଚଢ଼େଇ ସାନ ସାନ ଡେଣା ଦୁଇଟି ଉପରକୁ ବରଫ ପାହାଡ଼ର ଶୁଭ୍ର ହାତ ଦୁଇଟି ଲମ୍ବି ଆସିଲା। ଡେଣା ଦୁଇଟିକୁ ବରଫରେ ଉଷ୍ମ କରିଦେଇ ପାହାଡ଼ କହିଲା, ମୋ ପାଇଁ ଏତେ ଦୂର ଉଡ଼ି ଆସିଲୁ? ତୁ ମୋତେ ପ୍ରେମ କରୁ? ଟିକି ଚଢ଼େଇ ଚୁପ୍। ସମୁଦ୍ରରେ ତାର ସ୍ୱର ହଜାଇ ଦେଇଛି ଅନେକ ଦିନ। କି ଉତ୍ତର ଦେବ ବରଫ ପାହାଡ଼କୁ? ତୁ ମୋତେ ପ୍ରେମ କରୁ? କହ, ତୋ ମୁହଁରୁ ମୁଁ ଶୁଣିବାକୁ ଚାହେଁ। ଟିକି ଚଢ଼େଇ ସାନ ସାନ ଆଖି ଦୁଇଟି ସମୁଦ୍ର ପାଲଟିଗଲା। ସେଥିରେ କେତେ ଅବ୍ୟକ୍ତ ଆବେଗର ଢେଉ ଉଠିଲା, କେତେ ଅକୁହା ବେଦନାର ଲହରୀ ମଥା ପିଟି ଚୁରମାର ହୋଇଗଲା, କେତେ କଣ୍ଠରୁଦ୍ଧକାରୀ ସ୍ୱୀକାରୋକ୍ତି ଉଜାଣି ଢେଉରେ ଲେଉଟିଗଲା।
ଅବଶେଷରେ ଶୂନ୍ୟ ଦୃଷ୍ଟିର ବେଳ ଭୂଇଁ ଝୁରୁ ଝୁରୁ ବରଫ କଣାରେ ଭିଜି ଭିଜି ଗଲା। ବରଫର ପାହାଡ଼ ଉପରେ ମେଘ ଗର୍ଜିଲା। ଗୁରୁ ଗୁରୁ ନାଦରେ ପାହାଡ଼ର କଠୋର ଛାତି ପ୍ରକମ୍ପିତ ହେଲା। ଗମ୍ଭୀର ସ୍ୱରରେ ପାହାଡ଼ କହିଲା, ତୋ ପାଖରେ ଯଦି ଭାଷା ନାହିଁ, ଏତେ ବାଟ ଉଡ଼ି ଆସିଲୁ କାହିଁ? କିଏ ତତେ ଡାକିଥିଲା କହ? ଟିକି ଚଢ଼େଇ ଆତୁର ହୋଇ ଭାବିଲା, ଭାଷା ବଡ଼ ନା ଭାବ ବଡ଼? ସମୁଦ୍ର ଆଖିରେ ବରଫର ପାହାଡ଼ ନିଜ ମୁହଁକୁ କ'ଣ ଦେଖିପାରୁନାହିଁ? ପାହାଡ଼ ପଚାରିଲା, ମୋ ସାଙ୍ଗେ ଯିବୁ? ନୀରବ ଭାଷାରେ ଟିକି ଚଢ଼େଇ କଲା, ହଁ। ଆକାଶକୁ? ହଁ। ପାତାଳକୁ? ହଁ। ସ୍ୱର୍ଗକୁ? ହଁ। ନର୍କକୁ? ହଁ। ଆଉ ଗୁମ୍ଫା ଭିତରକୁ? ଗୁମ୍ଫା ଭିତର ଅନ୍ଧାର, ଅନ୍ଧାର ମୋର ଭୟ। ମୁଁ ପାଖେ ପାଖେ ଅଛି, ଯିବୁ? ଯିବି, ଅନ୍ଧାର ଭିତରେ ବତିଟିଏ ଜାଳିବାକୁ। ବରଫର ପାହାଡ଼ ମୌନ ହୋଇଗଲା। ଟିକି ଚଢ଼େଇର ଡେଣା ଉପରୁ ହାତ ଫେରାଇ ନେଲା, କହିଲା, ଫେରିଯା ତୋର ବସାକୁ, ସେଠି ପ୍ରଚୁର ଆଲୁଅ ଅଛି। ଏଠିକି କାହିଁକି ଆସିଲୁ? କ'ଣ ତୋର ଅଭାବ? ମୋର ଅଭାବ କ'ଣ ମୁଁ ଜାଣିନି। ଟିକି ଚଢ଼େଇ ଉଦାସ ଆଖିରେ ସମୁଦ୍ରର ଜୁଆର ଉଠିଛି। ପାହାଡ଼ ଆହୁରି ଗମ୍ଭୀର ହେଲା, କହିଲା, ମୋ ଠାରୁ କ'ଣ ନେବାକୁ ଚାହୁଁ? ନେବି ତୁମର କ୍ଳାନ୍ତି, ତୁମର ବିଫଳତା, ତୁମର ଆହାକାର, ତୁମର ବିବର୍ଣ୍ଣତା, ତୁମର ନିନ୍ଦା ଅପଯଶ, ଘୃଣା ଓ ଉପେକ୍ଷା, ଲୁହ, ଦୁଃଖ, ଜରା, ବ୍ୟାଧି ଆଉ ମରଣ। ପାହାଡ଼ ଅବିଶ୍ୱାସ ଭରା ସ୍ୱରରେ ପଚାରିଲା, ମତେ ପ୍ରତିବଦଳରେ ଦେବୁ କ'ଣ? ଦେବି ମୋର ଭାଷାହୀନ ଶିହରିତ ନିଷ୍ପାପ କୋମଳ ଇପ୍ସା, ମୋର ରୁଦ୍ଧ ସଞ୍ଚିତ ଅବ୍ୟୟିତ ପ୍ରେମ। ଦେବି ମୋର ଅନନ୍ତ ସ୍ୱପ୍ନ, ଅବଶିଷ୍ଟ ତାରୁଣ୍ୟ, ଶୀତଳ ଉଷ୍ମତା ଆଉ ମରଣଶୀଳ ଅମରତ୍ୱ। ବରଫ ପାହାଡ଼ ଟିକି ଚଢ଼େଇକୁ ସ୍ନିଗ୍ଧ ଉଷ୍ମତାରେ ଭିଜାଇ ଦେଇ କହିଲା, ତୋ ଆଖିରେ ତ ସମୁଦ୍ରରେ ଲୁହ, ମୋ ଲୁହ ରଖିବୁ କେଉଁଠି? ଅନନ୍ତ ବାରିଧାରେ ସମୁଦ୍ର କେବେ ଉଛଳେ ନାହିଁ। ମୁଁ ସମୁଦ୍ର ପାଲଟି ଯାଇଛି। ପାହାଡ଼ କହିଲା, ଲୁହକୁ ମୁଁ ଘୃଣା କରେ। ସଂସାର ତ ଲୁହରେ ଉବୁଟୁବୁ। ନିଜ ଲୁହର ସମୁଦ୍ରରେ ଥଳକୂଳ ନାହିଁ। ଅନ୍ୟର ଲୁହ ନେଇ ବୁଡ଼ି ମରିବାର ଅର୍ଥ ହୁଏ ନା। ଜୀବନ ବଞ୍ଚିବା ପାଇଁ, ସୁଖ ଆନନ୍ଦ ପାଇଁ। ତୋ ଆଖିରେ ଏତେ ଲୁହ, ଏତେ ବିଷାଦ, ତୁ ତେରୁ ଫେରିଯା, ଫେରିଯା। ତୋ ଲୁହ ନେଇ ତୁ ଯେମିତି ବଞ୍ଚିଥିଲୁ ସେମିତି ବଞ୍ଚି ରହ। ମୋର ଲୁହ ସବୁ ବରଫ ପାଲଟିଛି। ଶୁଭ୍ର ସୁଖର ହସ, ହତାଶା ଓ ବିଷାଦ ପାଇଁ ଜୀବନ ନୁହେଁ। ଲୁହ ଢାଳିବାକୁ ଏତେ ବାଟ ଉଡ଼ି ଆସିଥିଲୁ? ସମୁଦ୍ର କେବେ ଲୁହକୁ ଫେରାଇ ଦେଇନି। ଯେତେ ଲୁହ ଢାଳିଛି ସବୁ ସମୁଦ୍ର ବୁକୁରେ ଜୁଆର ତୋଳିଛି। ମୁଁ ଆସିଛି ପ୍ରେମର ସଙ୍ଗୀତ ଶୁଣି, ଆସିଛି ମୋ କଣ୍ଠର ସବୁଜ ତୃଷ୍ଣା ମେଣ୍ଟାଇବ ବୋଲି। ସମୁଦ୍ରରେ ତୃଷ୍ଣା ମେଣ୍ଟେ ନାହିଁ। ସମୁଦ୍ରରେ ସେତେ ଲୁହ ଢାଳିଲେ ବି ଲୁହ ସରେ ନାହିଁ। ଟିକି ଚଢ଼େଇର ନୀରବ ସ୍ୱୀକାରୋକ୍ତି ଝରିଗଲା। ତୁଷାର ଧବଳ ହସ ହସ ପାହାଡ଼ କହିଲା, ବରଫରେ ବି ତୃଷ୍ଣା ମେଣ୍ଟେ ନାହିଁ। ତୃଷାରେ ମୁଣ୍ଡ କୋଡ଼ିଲେ ବରଫ ବୁକୁରେ ଲୁହ ସିନା ଜମାଟ ବାନ୍ଧିଯାଏ, ଲୁହ ଝରିଯାଏ ଝରଝର। ବରଫ କେବେ ତରଳେ ନାହିଁ? ଟିକି ଚଢ଼େଇ ପଚାରିଲା। ତରଳେ, ଉଷ୍ମତା ପାଇଲେ। ପ୍ରେମ ହେଉଛି ଉଷ୍ମତା, ଲୁହ ନୁହେଁ, ବିଚ୍ଛେଦ ନୁହେଁ। ସେ ପ୍ରେମ ତୋ ଭିତରେ କାହିଁ? ଲୁହରେ ବି ଉଷ୍ମତା ଅଛି ହେ ପାହାଡ଼। ସମୁଦ୍ରର ଗର୍ଜନ ଶୁଣି ଶୁଣି ମୁଁ ଆସିଛି ମୌନ ମଗ୍ନ ବରଫ ପାହାଡ଼ର ଶବ୍ଦହୀନ ଭାଷାର ଅର୍ଥ ଖୋଜିବା ପାଇଁ, ଜୀବା ଭିତରେ ଜୀବନ ଖୋଜିବା ପାଇଁ, ଅଜସ୍ର ପ୍ରାପ୍ତି ଭିତରେ ପ୍ରେମ ଖୋଜିବା ପାଇଁ। ଲୁହକୁ ବରଫ କରିପାରିବୁ? ପାହାଡ଼ ପଚାରିଲା। ଟିକି ଚଢ଼େଇ ତାର ନିରୀହ ଆଖିକୁ ବରଫର ପାହାଡ଼ କରିବା ପାଇଁ ବିଫଳ ପ୍ରୟାସ କରୁ କରୁ ଆଖି ତାର ସମୁଦ୍ର ହୋଇଗଲା। ଯେତେ ଯେତେ ସେ ସମୁଦ୍ର ପାଲଟିଲା, ବରଫର ପାହାଡ଼ ସେତେ ସେତେ କଠୋର ହୋଇ ଉଠୁଥିଲା। ଆଖିର ସମୁଦ୍ରରେ ଭାସି ଭାସି ଟିକି ଚଢ଼େଇ ପୁଣି କେତେବେଳେ ଆସି ନିଜ ଗାଁର ସମୁଦ୍ର ବେଳାରେ ପଡ଼ିଛି ସେ ଜାଣେ ନା। ଆଜିକାଲି ସେ ଆଉ ଜୀବନକୁ ସମୁଦ୍ର ଭାବିପାରେ ନା। ସେ ଭାବେ ଜୀବନ ହେଉଛି ଏକ ବରଫର ପାହାଡ଼। ଆଖି ବୁଜି ସମୁଦ୍ରରେ ଝାସ ଦେଇ ହୁଏ, ମାତ୍ର ଆଖି ବୁଜି ପାହାଡ଼ରେ ଚଢ଼ି ହୁଏ ନା। ପୁଣି ସେ ଯଦି ବରଫର ପାହାଡ଼, ତେବେ ତ ପାହାଡ଼ ଶିଖରରେ ପହଞ୍ଚିବା ଶତଜନ୍ମର ସାଧନା। ଜୀବନ ଝାସ ଦେବା ପାଇଁ ନୁହେଁ, ସାଧନା ପାଇଁ। ଟିକି ଚଢ଼େଇ ସାଧନା କରେ। ଲୁହକୁ ବରଫ କରିବାର ସାଧନାରେ ସେ ଆଉ ସମୁଦ୍ରକୁ ବୁଝିପାରେ ନାହିଁ। ଶୋକହୀନ ପ୍ରେମର ଉଷ୍ମତାରେ ବରଫର ପାହାଡ଼କୁ ଉଷ୍ମ କରିଦେଲେ ହୁଏତ ଦିନେ କେବେ ବରଫ ତରଳିବ। ଟିକି ଚଢ଼େଇ ଜୀବନକୁ ଖୋଜି ପାଇବ, ପ୍ରେମର ଅର୍ଥ କରିବ। ପାହାଡ଼ର ଛାଇ ଆଉ ସମୁଦ୍ରରେ ଦିଶେ ନାହିଁ। ପାହାଡ଼ର ସ୍ୱର ଆଉ ପବନରେ ଶୁଭେ ନାହିଁ। ଜୀବା ଭିତରେ ଟିକି ଚଢ଼େଇ ନା ଖୋଜି ପାଏ ଜୀବନକୁ, ନା ମରଣକୁ। ଦିନେ କ୍ଳାନ୍ତ ଅବସନ ଡେଣା ବହି ସମୟର ଶୀତଳତା ଘନୀଭୂତ ଲୁହ ବରଫକୁ କରି ଟିକି ଚଢ଼େଇ ପୁନର୍ବାର ଉଡ଼ିଗଲା ହିମାଳୟ ବରଫ ପାହାଡ଼ର ଇଲାକାକୁ। ପାହାଡ଼ର ପାଦରେ ଅଜାଡ଼ି ଦେଲା ନିଜର ଦେହ, ଦେହାତୀତ, ସୀମାତୀତ, ଶାନ୍ତ ଅନନ୍ତ ବିଶ୍ୱମୟ ସତ୍ତା ଟିକକ। ତା ବୁକୁର ରୁଧିର ଝରିଗଲା।
ରୁଧିରର ଉଷ୍ମତାରେ ଅନୁଭବ କଲା ବରଫ ତରଳୁଛି, କିନ୍ତୁ ପାହାଡ଼ ତାକୁ ପୂର୍ବ ଭଳି ହାତ ବଢ଼ାଇ ସ୍ପର୍ଶ କରୁନାହିଁ। ପାହାଡ଼ର ସେ ଶୁଭ୍ର ଉଷ୍ମ ବରଫର ହାତ ଦୁଇଟିକୁ ପାହାଡ଼ର ସବୁଜ ତୁଷାରିତ କାବ୍ୟମୟ ପ୍ରେମିକ ଆଖି ଦୁଇଟିକୁ ଟିକି ଚଢ଼େଇ ନିଜର ଅମୃତ ଅନୁଭବ ଦେଇ ସ୍ମରଣ କରୁ କରୁ ତାର କ୍ଷୀଣ କୋମଳ ଜୀବନ ଜର୍ଜର ଦେହଟି ବରଫର ଶୀତଳ ସ୍ରୋତରେ ଭାସିଗଲା ପାହାଡ଼ର ପାଦଦେଶରୁ ଅନେକ ଦୂରକୁ। ଅବଶେଷରେ ଭାସୁଥିଲା, ବୁଡୁଥିଲା ସମୁଦ୍ରର ଲବଣାକ୍ତ ଜଳଭଉଁରୀରେ। ସମୁଦ୍ରର ଗୁରୁଗର୍ଜନ ଭିତରେ ଶୁଣିଲା କିଏ କହୁଛି, ଜୀବନ ପ୍ରାପ୍ତି ନୁହେଁ, ଅପ୍ରାପ୍ତି ନୁହେଁ, ଜୀବନ ଗୋଟାଏ ଅବୁଝା ସ୍ୱପ୍ନ, ଯାହା ତନ୍ଦ୍ରା ଭିତରେ ବୁଝି ହୁଏ, ତନ୍ଦ୍ରା ତୁଟିଲେ ହଜିଯାଏ। ପ୍ରେମ ସତ୍ୟ ନୁହେଁ, ମିଥ୍ୟା ନୁହେଁ, ତ୍ୟାଗ ନୁହେଁ, ପ୍ରତାରଣା ନୁହେଁ, ଆନନ୍ଦ ନୁହେଁ, ବିଷାଦ ନୁହେଁ। ପ୍ରେମ ହେଉଛି ଗୋଟେ ସୁକୁମାର କଳ୍ପରୂପ। ସମୁଦ୍ର ଲହରୀର ଭୟଙ୍କର ଉତ୍ଥାନ ପତନ ଭିତରେ ଟିକି ଚଢ଼େଇର ଆତ୍ମାର ଶବ୍ଦହୀନ ଭାଷାରେ ବରଫର ପାହାଡ଼କୁ ଅନ୍ତିମ ଚିଟାଉ ଲେଖୁଥିଲା, ହେ ହିମାଦ୍ରୀ, ତମେ ମୋର ଅବୁଝା ସ୍ୱପ୍ନ, ମୋର ସୁକୁମାର କଳ୍ପରୂପ, ମୋର ଶିହରିତ କୋମଳ ଇପ୍ସା। ମୁଁ ତୁମକୁ ସତ୍ୟ ରୂପରେ ଚାହେଁନା, କାଳେ ତୁମେ ମିଥ୍ୟା ହୋଇଯିବ ଏଇ ଭୟରେ। କାରଣ ଏ ପୃଥିବୀ, ଏ ଜୀବନ, ଏ ପ୍ରେମ ଆଉ ମରଣ କିଛି ବି ସତ୍ୟ ନୁହେଁ, କିଛି ବି ମିଥ୍ୟା ନୁହେଁ, ଗୋଟାଏ ଚିତ୍ରକରର ଚିତ୍ରକଳ୍ପ ମାତ୍ର।